ଅଧର୍ମର ନାଶ, ଧର୍ମର ବୃଦ୍ଧି ନିମନ୍ତେ ପ୍ରତି ଯୁଗରେ ଜନ୍ମ ନେଇଛନ୍ତି ଭଗବାନ ଏ ପୃଥିବୀରେ ଅଧର୍ମୀମାନଙ୍କୁ ନାଶ କରିବା ପାଇଁ। ସେହିପରି ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ପ୍ରଭୁ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ ଆଜି ଏହି ପୁଣ୍ୟତିଥିରେ। ନମସ୍କାର, ମୁଁ ରବିନାରାୟଣ ପଣ୍ଡା। ଆଜି ମୁଁ ଆପଣଙ୍କୁ କହିବି କାହିଁକି ରାମନବମୀ ପାଳନ କରାଯାଏ। ପ୍ରଥମେ କରିବା ରାମ, କୋଟି ହିନ୍ଦୁଙ୍କର ଆରାଧ୍ୟ ପୁରୁଷୋତ୍ତମ ରଘୁନନ୍ଦନ ରାମଚନ୍ଦ୍ର। ନେଇଯିବି ମୁଁ ଆପଣଙ୍କୁ ପୁରାଣର ଯୁଗକୁ। ଯୁଗ ଆମର ଚାରିଗୋଟି: ସତ୍ୟ, ଦ୍ୱାପର, ତ୍ରେତୟା, କଳି। ସତ୍ୟ ପରେ ଦ୍ୱାପର, ଦ୍ୱାପର ପରେ ତ୍ରେତୟା। ତେବେ ସେଇ ତ୍ରେତୟା ଯୁଗରେ ରାବଣର ପ୍ରକୋପକୁ ନାଶ କରିବା ପାଇଁ, ଅଧର୍ମକୁ ନାଶ କରିବା ପାଇଁ ଭଗବାନ ବିଷ୍ଣୁଙ୍କର ସପ୍ତମ ଅବତାର ଭଗବାନ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ ଧରାପୃଷ୍ଠରେ। ଦଶରଥ ବଂଶରେ ଅଯୋଧ୍ୟାରେ ସେ ଜ୍ୟେଷ୍ଠ ପୁତ୍ର ହିସାବରେ ଗ୍ରହଣ କରିଥିଲେ ଜନ୍ମ। ପୁରାଣର ଯୁଗରେ ରାଜା ଦଶରଥଙ୍କର ନଥିଲେ କୌଣସି ସନ୍ତାନ। ସେଥିପାଇଁ ସେ ଚିର ଥିଲେ ଚିନ୍ତିତ। ତିନି ରାଣୀ, କିନ୍ତୁ ସନ୍ତାନ ନାହାନ୍ତି। କୁଳଗୁରୁ ବଶିଷ୍ଠଙ୍କ ପାଖକୁ ଗଲେ, ତାଙ୍କଠୁ ଉପାୟ ଆଶା କଲେ କିପରି ସେ ସନ୍ତାନ ପ୍ରାପ୍ତି କରିବେ। ବଶିଷ୍ଠଙ୍କର ଉପଦେଶ ଥିଲା, ଋଷିଶୃଙ୍ଗଙ୍କୁ ଯାଇ ନିବେଦନ କରିବେ। ସେ ଋଷିଶୃଙ୍ଗଙ୍କ ଦ୍ୱାରା ଏକ ପୁତ୍ରେଷ୍ଟି ଯଜ୍ଞ ସମ୍ପାଦନ ହେବ। ସେଇ ପୁତ୍ରେଷ୍ଟି ଯଜ୍ଞ ସମ୍ପାଦନ ପରେ ଯଜ୍ଞ ସଫଳ ହେଲେ ସେ ତାଙ୍କ ଆଶୀର୍ବାଦରୁ ପୁତ୍ର ଲାଭ କରିବେ। ବଶିଷ୍ଠଙ୍କ କଥା ମାନି ଦଶରଥ ଋଷିଶୃଙ୍ଗଙ୍କୁ ତାଙ୍କ ରାଜ୍ୟ ଅଯୋଧ୍ୟାରେ ଆସି ଏକ ଯଜ୍ଞ ସମ୍ପାଦନ କରିବା ପାଇଁ ନିବେଦନ କଲେ। ଦଶରଥଙ୍କର ଅନୁରୋଧକୁ ସ୍ୱୀକାର କରି ଋଷିଶୃଙ୍ଗ ଅଯୋଧ୍ୟାରେ ଯଜ୍ଞ ସମ୍ପାଦନ କଲେ। ଯଜ୍ଞ ପରିସମାପ୍ତିରେ ଯଜ୍ଞ ଈଶ୍ୱର ଉଭା ହେଲେ ଏବଂ ଏକ ଚରୁ ଅନ୍ନର ପାତ୍ର ଦଶରଥଙ୍କୁ ଖାଇବାକୁ ଦେଲେ। ରାଜା ଦଶରଥଙ୍କର ତିନି ରାଣୀ, କୌଶଲ୍ୟା, କୈକେୟୀ, ସୁମିତ୍ରା। ରାଜା ଦଶରଥ ସେଇ ଚରୁ ଅନ୍ନ ପାତ୍ରର ଅଧା ଚରୁ କୌଶଲ୍ୟାଙ୍କୁ, ଅନ୍ୟ ଅଧାଟି କୈକେୟୀଙ୍କୁ ପ୍ରଦାନ କଲେ। କିନ୍ତୁ କୈକେୟୀ ଏବଂ କୌଶଲ୍ୟା ସେଇ ଅଧା ଅଧା ଚରୁ ଅନ୍ନକୁ ନିଜ ଅଂଶରୁ କିଛି କିଛି ସୁମିତ୍ରାଙ୍କୁ ପ୍ରଦାନ କଲେ। ତେବେ ଏହି କ୍ରମରେ କିଛି ଦିନ ବିତିଗଲା। ତିନି ରାଣୀ ହେଲେ ଅନ୍ତଃସତ୍ତ୍ୱା ଏବଂ ତାଙ୍କଠାରୁ ଜନ୍ମ ନେଲେ ଚାରିଗୋଟି ପୁତ୍ର। ତେବେ ଆଜି ହେଲା ସେଇ ଦିନ, ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି। ଦୁଇ ପହର ଥିଲା ସମୟ। କୌଶଲ୍ୟାଙ୍କ ସନ୍ତାନ ରୂପେ ଜନ୍ମ ନେଲେ ସାକ୍ଷାତ ଭଗବାନ ବିଷ୍ଣୁ, ଯେ ଥିଲେ ଯେ ହେଲେ ରାମଚନ୍ଦ୍ର। କୈକେୟୀଙ୍କର ସନ୍ତାନ ରୂପେ ଜନ୍ମ ନେଲେ ଭରତ ଏବଂ ସୁମିତ୍ରାଙ୍କର ଜନ୍ମ ନେଲେ ଦୁଇ ଜଣ ଯମଜ ସନ୍ତାନ, ଜଣେ ଲକ୍ଷ୍ମଣ, ଜଣେ ଶତ୍ରୁଘ୍ନ। ତେବେ ଆଜି ସେଇ ପ୍ରଭୁ ରାମଚନ୍ଦ୍ରଙ୍କର ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ସମଗ୍ର ବିଶ୍ୱରେ ହିନ୍ଦୁମାନେ ମିଶିକରି ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ରାମନବମୀକୁ ପାଳନ କରନ୍ତି। ଏହି ରାମନବମୀ ପାଳନ କରିବାର ଉଦ୍ଦେଶ୍ୟ ରାମଙ୍କର ଜନ୍ମକୁ ଆନନ୍ଦରେ ଉପଭୋଗ କରିବା। ଏହି ଦିନ ସମଗ୍ର ବିଶ୍ୱରେ ଅତ୍ୟନ୍ତ ଉତ୍ସାହରେ ରାମ ଜୟନ୍ତୀ ପାଳନ କରାଯାଏ। ବିଶେଷ କରି ଏହି ଯେଉଁ ନବମୀ ରହିଲା, ଏକୁ ଏଇ ଆଜିର ନବମୀ ଠାରୁ ଆରମ୍ଭ କରି ପୂର୍ବ ଆଠଟି ରାତ୍ରିକୁ ନବରାତ୍ରି ବୋଲି କୁହାଯାଏ। ପ୍ରତ୍ୟେକ ହିନ୍ଦୁ ପ୍ରାୟ ନବରାତ୍ରି ପାଳନ କରନ୍ତି। ତେବେ ଆଜି ସେହି ନବରାତ୍ରିର ଅନ୍ତିମ ରାତ୍ରି, ରାମଙ୍କର ଜନ୍ମ। ଏହି ଅବସରରେ ପ୍ରତ୍ୟେକ କ୍ଷେତ୍ରରେ ରାମ ଜୟନ୍ତୀ ପାଳନ କରାଯାଏ ଏବଂ ରାମଚରିତ ପାଠ କରାଯାଏ। ଭଜନ କୀର୍ତ୍ତନରେ ମନ୍ଦିର, ସମାଜ, ପରିବେଶ ପ୍ରକମ୍ପିତ ହୋଇଉଠେ। ଏଥିପାଇଁ ସମଗ୍ର ବିଶ୍ୱରେ ରାମ ଜୟନ୍ତୀ ବା ରାମନବମୀ ପାଳନ କରାଯାଏ।